ଏକ ସହରରେ ଏକ ଚିତ୍ରକାର ରହୁଥିଲା। ଗୋଟେ ଦିନ ସେ ମନ ଲଗାଇକି ପରିଶ୍ରମ କରି ଏକ ସୁନ୍ଦର ଚିତ୍ର ବନାଇଲା ଏବଂ ସେଇ ଚିତ୍ରକୁ ସହର ମଝିରେ ଏକ ଖମ୍ବରେ ଲଗାଇଦେଲା ଏବଂ ତଳେ ଲେଖିଦେଲା ଯେ ଏହି ଚିତ୍ରରେ ଯଦି କେଉଁ ଜାଗାରେ କମି ନଜର ଆସିବ, ତ ତାକୁ ସେଇ ଜାଗାରେ ଚିହ୍ନ ଲଗାଇଦେବ। ତାପରଦିନ ସକାଳୁ ଯାଇ ଦେଖିଲା ଯେ ଚିତ୍ରଟି କମିର ଚିହ୍ନରେ ଭରା ଥିଲା। ଏହା ଦେଖିକି ଚିତ୍ରକାରଟି ବହୁତ ମନ ଦୁଃଖ ହେଲା ଓ ମନେ ମନେ ଭାବିବାକୁ ଲାଗିଲା ଯେ ମୁଁ ଏତେ ପରିଶ୍ରମ କରି ଚିତ୍ରଟି ବନାଇଲି, ତଥାପି ଲୋକଙ୍କୁ ପସନ୍ଦ ଆସିଲା ନାହିଁ। ସେ ଜିଦ୍ ଧରି ନେଲା ଯେ ଆଜି ପରଠାରୁ ଆଉ ଚିତ୍ରକାର କାମ କରିବି ନାହିଁ। ସେ କେଉଁ ନୂଆ କାମ ଖୋଜିବାକୁ ତାର ସାଙ୍ଗ ପାଖକୁ ଗଲା। ସାଙ୍ଗ ତାର କହିଲା, "ତୁ ତ ଏତେ ଭଲ ଚିତ୍ରକାର ଅଟୁ, ତତେ ପୁଣି ଆଉ କେଉଁ କାମ ଦରକାର?" ସେ ତାର ସାଙ୍ଗକୁ ସବୁ କଥା କହିଲା। ସାଙ୍ଗଟି ତାକୁ କହିଲା, "ତୁ ମୋ କହିବା ଅନୁସାରେ ଆଉ ଏକ ଚିତ୍ର ବନା ଏବଂ ତାର ତଳେ ଲେଖିଦେବୁ ଯେ ଯଦି ଏହି ଚିତ୍ରରେ କୌଣସି କମି ନଜର ଆସିବ, ତ ତାକୁ ସୁଧାରି ଦେବ।" ପୁଣି ସେ ଏକ ଅଧୁରା ଚିତ୍ର ବନାଇକି ସେହି ଜାଗାରେ ଲଗାଇଦେଲା ଏବଂ ତଳେ ଲେଖିଦେଲା ଯେ ଏଥିରେ କମି ନଜର ଆସିବ ତ ସୁଧାରି ଦେବ। ତାପରଦିନ ସକାଳେ ଯାଇ ଦେଖିଲା ତ ଚିତ୍ର ଯେପରି ସେପରି ଥିଲା। ଏବେ ସେ ଚିତ୍ରକାରକୁ ବୁଝା ପଡ଼ିଲା ଯେ ଦୁନିଆ କେବଳ କମି ଦେଖାଇ ପାରିବ, କିନ୍ତୁ ତାହା ସୁଧାରି ପାରିବ ନାହିଁ। ଯଦି କେହି ଆପଣଙ୍କ କଳା କି କାମରେ କମି ବାହାର କରୁଛି, ତ ଚିନ୍ତା କରନ୍ତୁ ନାହିଁ। ଏ ତ ଦୁନିଆର କାମ ଅଟେ। ତାଙ୍କୁ ତାଙ୍କର କାମ କରିବାକୁ ଦିଅ ଓ ଆପଣ ଆପଣଙ୍କର କାମ ସେ ଜିଦ୍ରେ କରିବାକୁ ଲାଗ।